আরে কাশিরাম তুমি কেমিতি অছ? এতে তরবরে তুমি কুয়াড়ে যাউছ? মতে মো জমিরু অমল করিবার অছি, তেণু মু গোটে হারভেস্টর বুক করিয়া পাই ফোন করুছি। মতে বি সেইয়া করিবার অছি, কিন্তু মো পাখরে টিকে বস তো তুমি। না না, মো পাখে সময় নাই। মতে আজ হি এক হারভেস্টর বুক করিবাকু পড়িব, যাহা মো ধান জমিরু শীঘ্র অমল করিব আউ লোকଙ୍କୁ লগাইবার মোর খরচরে সঞ্চয় করিব। তমে তো ସବୁବେଳେ ତରବରରେ ଥାଅ। ମନେ ରଖ, ଧୀର ପାଣି ପଥର କାଟେ। ହଁ। ମୋ ଧାନ ଜମିରୁ ଅମଳ କରିବା ପାଇଁ ଏକ କ୍ଲାସ୍ କ୍ରପ୍ ଟାଇଗର ପଠାନ୍ତୁ। নমস্কার, মো ধান জমিরু শীঘ্র অমল করিবা পাই দয়াকরি এক হারভেস্টর পঠান্তু। କ'ଣ ତମର ଅମଳ କାମ ସରିଯାଇଛି? ହଁ, ଅମଳ ବହୁତ ବଢିଆ ଥିଲା ଆଉ ଶୀଘ୍ର ବି ହେଇଗଲା। ମୁଁ ଲୋକଙ୍କୁ ଲଗାଇବାର ଖର୍ଚ୍ଚରେ 600 ଟଙ୍କା ଏକର ପିଛା ସଞ୍ଚୟ କଲି। ହଁ, ସତରେ? ଆଚ୍ଛା। ତମର ଅମଳ କେମିତି ଥିଲା? କ୍ଲାସ୍ କ୍ରପ୍ ଟାଇଗରକୁ ନେଇ ଖୁସି ତ? ବିଲକୁଲ, ବହୁତ ବଢିଆ ଥିଲା। ମୁଁ ଏକର ପିଛା 30 ବସ୍ତା ପାଇଲି। ପ୍ରତି ବସ୍ତା 75 କିଲୋର ଥିଲା। ହଁ, ସତରେ ଏତେ ଭଲ ଅମଳ କଲ ଯେ 75 କିଲୋର 30 ବସ୍ତା? ହଁ ସତରେ, ତମେ ବସ୍ତା ଗୁଡ଼ିକ ଗଣି ଚେକ୍ ବି କରିପାର। ଲାଗୁଛି ତମର ଅମଳ କମ୍ ଥିଲା। ହଁ, ମୋ ଅମଳ ଏକର ପିଛା 75 କିଲୋର 28 ବସ୍ତା ଥିଲା। ଆଉ ବୁଝିଲ, ତମଠୁ 2 ବସ୍ତା କମ୍ ବି ଥିଲା। ସତ, ମୁଁ ଏକର ପିଛା 2ଟି ବସ୍ତା ଅଧିକ ପାଇଲି। ମାନେ ମୋର ଏକର ପ୍ରତି 3000 ଟଙ୍କା ଅଧିକ ଇନକମ୍ ହେଲା। କ୍ଲାସ୍ ସବୁ ଚାଷୀଙ୍କୁ ସେଇଆ ପ୍ରତିଶ୍ରୁତି ଦିଏ, ଏକର ପିଛା 3000 ଅଧିକ ଇନକମ୍। ଦେଖିପାର। ତମର ଶସ୍ୟ କେବଳ ପରିମାଣରେ ଅଧିକ ନୁହେଁ, ତାହା ମୋଠୁ ଭଲ କ୍ୱାଲିଟିର ବି। ତମେ ତ ଜାଣ, ଭଲ କ୍ୱାଲିଟି ଆଉ ପରିଷ୍କାର ଶସ୍ୟର ଫାଇଦା ହେଉଛି ଯେ ତମେ ଲୋକ ଲଗାଇ ସଫା କରିବାର ଖର୍ଚ୍ଚ ସଞ୍ଚୟ କରୁଛ। ସଠିକ୍ ଭାବେ କାମ ନ କରିପାରିବାରୁ ଶସ୍ୟ ନଷ୍ଟ ହେଉଛି ଏବଂ ନିମ୍ନମାନର ଶସ୍ୟ ହେଉଛି। ତମେ ଏପରି ଏକ ମେସିନ୍ ନେଲ ଯାହା ଶୀଘ୍ର କାମ କରୁଥାଇପାରେ, କିନ୍ତୁ ଦୁଃଖର କଥା ଯେ ଏହା ସଠିକ୍ ଭାବେ କାମ କରିପାରୁନଥିଲା। ଯଦି ତମେ କ୍ଲାସ୍ ବ୍ୟବହାର କରିଥାନ୍ତ, ତେବେ କ୍ୱାଲିଟି ଏବଂ ପରିମାଣ ଦେଖି ଖୁସି ହୋଇଥାନ୍ତ। ପ୍ରତି ଏକରରେ 3000 ଟଙ୍କା, ଏକ ବଡ଼ ସଞ୍ଚୟ ବନ୍ଧୁ। ବୁଝିଲ? ପରବର୍ତ୍ତୀ ସମୟରେ କ୍ଲାସ୍ କ୍ରପ୍ ଟାଇଗର ବ୍ୟବହାର କରିବାକୁ ନିଶ୍ଚିତ କର। ହଁ, ମୁଁ ଏବେ ଶିକ୍ଷା ପାଇଛି, ଅମଳର କ୍ୱାଲିଟି ବେଶୀ ଜରୁରୀ। ଏବେ ଖାଲି ମୁଁ ନୁହେଁ, ଚାଷୀମାନଙ୍କୁ ବି କ୍ଲାସ୍ର ପ୍ରତିଶ୍ରୁତି ଉପରେ ବିଶ୍ୱାସ କରେଇବି। ମୁଁ କାହିଁକି 3000 ଟଙ୍କା ପ୍ରତି ଏକର ସଞ୍ଚୟ ହରାଇବି?